ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଘରର ଭିତରେ ନୁହେଁ, ଘରର ତଳେ ମଧ୍ୟ ଗୋଟିଏ ଶକ୍ତି ଜାଗ୍ରତ ଅଛି? ସେ ଦେଖାଯାଏ ନାହିଁ, କିନ୍ତୁ ସବୁକିଛି ଅନୁଭବ କରେ। ଆସନ୍ତୁ ଏହି ଗୁପ୍ତ ରହସ୍ୟକୁ ଜାଣିବା। ସୃଷ୍ଟିର ଆରମ୍ଭ କାଳରେ ଯେତେବେଳେ ପୃଥିବୀ ନୂଆ ନୂଆ ରୂପ ନେଉଥିଲା, ତେବେ ଏକ ଅସୀମ ଶକ୍ତି ଜନ୍ମ ନେଲା। ସେ ନ ଭଲ ନ ଖରାପ, କେବଳ ଅସୀମ ଶକ୍ତି। କିନ୍ତୁ ଦିଗ ନ ମିଳିବାରୁ ସେ ଅସ୍ଥିର ହୋଇ ପୃଥିବୀରେ ଭ୍ରମଣ କରିବାକୁ ଲାଗିଲା। ଯେଉଁଠି ଅଶାନ୍ତି, ଈର୍ଷ୍ୟା ଓ କଳହ ଥିଲା, ସେଠି ସେ ଅଧିକ ସକ୍ରିୟ ହେଉଥିଲା। ମନୁଷ୍ୟମାନେ ଚିନ୍ତା କରିବାକୁ ଲାଗିଲେ, ନୂଆ ଘର କାହିଁକି କେବେ କେବେ ଦୁଃଖର କାରଣ ହୁଏ? କାହିଁକି ସମୃଦ୍ଧି ଥିଲେ ମଧ୍ୟ ଶାନ୍ତି ମିଳେ ନାହିଁ? ତାପରେ ଦେବତାମାନେ ଧ୍ୟାନ କଲେ। ସେମାନେ ଜାଣିଲେ ଯେ ଏହି ଶକ୍ତିକୁ ଦମନ କରିବା ନୁହେଁ, ଦିଗ ଦେବା ଆବଶ୍ୟକ। ସେମାନେ ତାକୁ ପୃଥିବୀ ତଳେ ସ୍ଥାପନ କଲେ ଏବଂ ତାର ଶକ୍ତିକୁ ସମତୁଳିତ କରିଦେଲେ। ତାକୁ ବର ମିଳିଲା, ଯେଉଁ ଘରର ନିର୍ମାଣ ପୂର୍ବରୁ ଶୁଭ ସଂକଳ୍ପ ଓ ପୂଜା ହେବ, ସେଠି ତୁମେ ଦୁଃଖକୁ ଗ୍ରହଣ କରିବ ଏବଂ ସୁଖକୁ ସୁରକ୍ଷା କରିବ। ସେହି ଶକ୍ତି ଆଜି ମଧ୍ୟ ପ୍ରତ୍ୟେକ ଘର ତଳେ ଶୋଇଛି। ଘରର ଦିବାର କେବଳ ଇଟ ପଥରରେ ନୁହେଁ, ଶ୍ରଦ୍ଧା, ଶୁଭ ଶକ୍ତି ଓ ସକାରାତ୍ମକ ଚିନ୍ତାରେ ଦୃଢ ହୁଏ। ତେଣୁ ଘର ତିଆରି କରିବା ପୂର୍ବରୁ ମନକୁ ପବିତ୍ର କରନ୍ତୁ, କାରଣ ଶକ୍ତି ସଦା ଆପଣଙ୍କ ସହିତ ଅଛି। ଜୟ ଶିବ ଶଙ୍କର।